ନମସ୍କାର, ମୁଁ ଆପଣମାନଙ୍କର ବିରଞ୍ଚି। ଆଜି ଆମର ସୁଟିଂ ଆରମ୍ଭ ହୋଇଛି ମହିଷାସୁର ଦଶହରା ପାଇଁକି, ଏହାର ପ୍ରସ୍ତୁତି। ଏହାର ନିର୍ଦ୍ଦେଶନା ଦେଉଛନ୍ତି ମୃତ୍ୟୁଞ୍ଜୟ, ମୋର ବାପି। ଏଥିରେ ମୋ ଚରିତ୍ର କ'ଣ ଆପଣମାନେ ତ ବୁଝିପାରୁଥିବେ ଏଇ ଡ୍ରେସ୍ରୁ ଆଉ ଇଏ ବେଶଭୂଷାରୁ। ଆପଣମାନେ ଭାବୁଥିବେ ଯେ ମହିଷାସୁର କାହିଁକି ଆଣନ୍ତି, ଦୁର୍ଗା ପୂଜାରେ ଯଦି ସିନେମା ଆସିବ ତାହେଲେ ମହିଷାସୁର କାହିଁକି, ସେଇଟା ସିନେମା ଦେଖିଲେ ଜାଣିବେ, ଏବେ ଜମା କହିବେ। ଏଥିରେ ମୁଖ୍ୟ ଚରିତ୍ରରେ ଅଛନ୍ତି ଅର୍ଚ୍ଚିତା, ରାଜା ଆଉ ଅନ୍ୟମାନେ, ମୁଁ ବି ଅଛି, ବବି ମିଶ୍ର ଅଛନ୍ତି। ସିନେମାଟିକୁ ଭିନ୍ନ ଧରଣର କରିବା ପାଇଁ ଚେଷ୍ଟା କରାଯାଉଛି, ଯାହା ଯାହା ଦରକାର ପ୍ରସ୍ତୁତି ସେ ପ୍ରସ୍ତୁତି ଚାଲିଛି। ଆଶା ଆଉ ବିଶ୍ୱାସ ଆପଣମାନଙ୍କୁ ଭଲ ଲାଗିବ, ଦେଖିବେ ନିଶ୍ଚୟ। ଯେମିତିକି ମୋତେ ଆପଣ ଦେଖିପାରୁଥିବେ, ମୋର କ୍ୟାରେକ୍ଟର ଏଇଠୁ ହିଁ ଜାଣିପାରୁଥିବେ ଅଳ୍ପ ବହୁତ। ଗୋଟେ ସାଧା ସିଧା ଝିଅ ତ କହିବିନି, ଦୁଇଟା ରୂପ ତାର ଅଛି, ଅ ଭେରି ସିମ୍ପଲ୍ ଗର୍ଲ, କିନ୍ତୁ ଦରକାର ପଡ଼ିଲେ, ସମୟ ଆସିଲେ ସେ ବି ଷ୍ଟ୍ରଙ୍ଗ ହୋଇପାରେ, ସେ ବି ତା ନିଜ ରାଇଟ୍ସ ପାଇଁ ବି ଫାଇଟ୍ କରିପାରେ। ସେମିତି ଗୋଟେ ଝିଅର କ୍ୟାରେକ୍ଟର ସବାନା ବେଗମ, ତା ନା ନିଜ ଫ୍ୟାମିଲି ପାଇଁ, ତା ନିଜ ପାଇଁ, ତା ରାଇଟ୍ସ ପାଇଁ କେମିତି ସେ ସାମ୍ନାକୁ ଆସୁଛି, ଛିଡ଼ା ହେଉଛି, ଆଉ ଯିଏ ମହିଷାସୁର ରୂପରେ ତା ସାମ୍ନାରେ, ଦୁନିଆ ସାମ୍ନାରେ ଛିଡ଼ା ହୋଇଛି, ସେ କେମିତି ତାର ବଦ୍ଧ କରୁଛି। ସୋ ଏଇଭଳି ଗୋଟେ ସୁନ୍ଦର କାହାଣୀକୁ ନେଇକି ଫିଲ୍ମ ମହିଷାସୁର କ୍ୟାରେକ୍ଟରଟି ପୋର୍ଟ୍ରେ କରିବାକୁ ଭଲ ଲାଗୁଛି, କାହିଁକିନା ଆଗରୁ ସାଧାରଣ ଗୋଟେ ଓଡ଼ିଆ ପରିବାର ଝିଅ ତ ରୋଲ୍ରେ ଅଭିନୟ କରିଛି, ହିନ୍ଦୁ ହୋଇଛି, ଖ୍ରୀଷ୍ଟିଆନ ଝିଅ ଭୂମିକାରେ ମଧ୍ୟ ଆପଣମାନେ ମୋତେ ବହୁତ ଆକ୍ସେପ୍ଟ କରିଛନ୍ତି ଫିଲ୍ମ ଚକଲେଟ୍ରେ। କିନ୍ତୁ ଗୋଟେ ମୁସଲିମ ପରିବାର ଝିଅ, ତା'ର ଚାଲିଚଳନ, ତା'ର କଥା କହିବାର ଷ୍ଟାଇଲ୍, ତାକୁ ଆପଣାଇକି ଅଭିନୟ କରିବା ପାଇଁକି ଭଲ ଲାଗୁଛି, ନୂଆ ଲାଗୁଛି। ହୋପ୍ଫୁଲି ଆପଣ ମଧ୍ୟ ମୋତେ ଏଇ କ୍ୟାରେକ୍ଟରରେ ଆକ୍ସେପ୍ଟ କରିବେ, ବହୁତ ଭଲ ପାଇବା ଦେବେ। ଦୁର୍ଗା ପୂଜା ସମୟରେ ହିଁ ଆପଣମାନେ ଦେଖିପାରିବେ ଆପଣଙ୍କର ଟିଭି ପରଦାରେ। ଆଉ ବସ୍ ଅଳ୍ପ ଦିନ ରହିଲା, ମୁଁ ବି ଏକ୍ସାଇଟେଡ୍ ଆପଣ ସମସ୍ତଙ୍କ ସାମ୍ନାକୁ ଆସିବା ପାଇଁ ଏତେ ସୁନ୍ଦର ଗୋଟେ ଚରିତ୍ର ନେଇକି। ୟା ଲେଟ୍ସ କିପ୍ ଆୱର ଫିଙ୍ଗର୍ସ କ୍ରସ୍ଡ୍, ଆଉ ବହୁତ ଭଲ ହେଉ, ଆପଣମାନଙ୍କୁ ସିନେମାଟି ଭଲ ଲାଗୁ ଏହି ଚାହିଁ। ତାରକ ସିନେ ପ୍ରଡ଼କ୍ସନ୍ ସହିତ ଏଇଟା ମୋର ଫିଫ୍ଥ ମୁଭି, ଯାହାର ଟାଇଟଲ୍ ରହିଛି ମହିଷାସୁର। ଦୁର୍ଗା ପୂଜାକୁ ପ୍ଲାନିଂ କରିକି ମାନେ ତିଆରି କରୁଛୁ ଏ ସିନେମା, ଯାହାର ଲିଡ଼୍ରେ ଅଛନ୍ତି ଅର୍ଚ୍ଚିତା, ବାକି ଅନ୍ୟାନ୍ୟ ଚରିତ୍ରରେ ବବି ଭାଇ ଅଛନ୍ତି, ବବି ମିଶ୍ର, ପରାଗ ପଟ୍ଟନାୟକ ସାର୍ ଅଛନ୍ତି, ଅଞ୍ଜନା ମ୍ୟାଡ଼ାମ୍ ଅଛନ୍ତି, ଶେଲି ମ୍ୟାଡ଼ାମ୍ ଅଛନ୍ତି, ଆମର ବିରଞ୍ଚି ଭାଇ ଅଛନ୍ତି, ଗୋଟେ ଭଲ ଦମଦାର କ୍ୟାରେକ୍ଟରରେ ଆସୁଛନ୍ତି। ଅତୀତରେ ଯେମିତି ଆପଣମାନେ ତରଙ୍ଗ ସିନେ ପ୍ରଡ଼କ୍ସନର ସବୁ ସିନେମାକୁ ଭଲ ପାଇବା ଦେଇଛନ୍ତି, ମୋର ମଧ୍ୟ ଆଶା ଏଥର ଦୁର୍ଗା ପୂଜାରେ ଆପଣମାନେ ସେ ଭଲ ପାଇବା ମହିଷାସୁରକୁ ଦେବେ। ନମସ୍କାର, ଜୟ ଜଗନ୍ନାଥ, ମୁଁ ରାଜା ଡି। ଯେହେତୁ ଆପଣମାନେ ଜାଣିଥିବେ ମୁଁ ଜଣେ ଫିଲ୍ମ ମେକର, ମୁଁ ଏତେ କାମ କରିନି ଆଜ୍ ଏନ୍ ଆକ୍ଟର। ବେସିକାଲି ଫିଲ୍ମରେ ଯେହେତୁ ଆଜି ଡେ ୱାନ୍, ମୁଁ ଏବେ ସର୍ଟ ବି ଦେବାକୁ ଯାଇପାରିନି, ଯିବି ଏବେ ଯେହେତୁ ବର୍ଷା ହେଉଛି। ଏଥିରେ ମୋ ବଡ଼ ଭଉଣୀ ଲିଡ଼୍ରେ, ବଡ଼ ଭଉଣୀ କ୍ୟାରେକ୍ଟର ଯିଏକି ଫିଲ୍ମର ପ୍ରୋଟାଗୋନିଷ୍ଟ ଅଛନ୍ତି, ଅର୍ଚ୍ଚିତା ମ୍ୟାମ୍ ଅଛନ୍ତି ଏଥିରେ, ତାଙ୍କ ସହିତ ମୁଁ ଆଜ୍ ଏନ୍ ଡିରେକ୍ଟର କାମ କରୁଛି ଆଗରୁ ଗୋଟେ ଫିଲ୍ମରେ, ତ ହୋପ୍ ଏକ୍ସାଇଟେଡ଼୍ ଅଛି ତାଙ୍କ ସହିତ କାମ କରିବା ପାଇଁ। ଅନ୍ ସ୍କ୍ରିନ୍ ଆମର ବହୁତ ସାରା ସିନ୍ସ ଅଛି, ବହୁତ ଜଲ୍ଦି ହୋପ୍ଫୁଲି ଯଦି ସବୁ ଠିକ୍ଠାକ୍ ଚାଲେ ଓ ସମସ୍ତଙ୍କ ସପୋର୍ଟ ଭଲ ପାଇବା ରହେ, ନିହାତି ଦୁର୍ଗା ପୂଜାରେ ଏ ଫିଲ୍ମଟି ରିଲିଜ୍ ହେବ, ତରଙ୍ଗ ସିନେ ପ୍ରଡ଼କ୍ସନ୍ସର ମହିଷାସୁର।